ଏଭଳି ବି ଆଦିବାସୀ ସମ୍ପ୍ରଦାୟର ମଣିଷ ଅଛନ୍ତି ଯାହାଙ୍କ ଭିତରେ ମଣିଷପଣିଆ ଏବେ ବି ବଞ୍ଚି ରହିଛି। ନିଜ ଜଙ୍ଗଲକୁ ନିଜ ଜୀବନ ଜୀବିକା ଭାବି ଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି ଓ ଗଛ ପାଖରେ ନିଜ ଜୀବନ ଶୈଳୀ କିଭଳି ନିର୍ବାହ କରିବେ ତାହା ସେ ନେଇ ଗୁହାରି ବି କରୁଛନ୍ତି। ହାତକୁ ହାତ ଧରି ମାଦଳର ତାଳେ ତାଳେ ନୃତ୍ୟରେ ବିଭୋର ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ମହିଳା। ଖୋସାରେ ଶାଳଫୁଲ ଲଗାଇବା ସହ ନୂତନ ବସ୍ତ୍ର ପରିଧାନ କରି ନୃତ୍ୟ କରୁଛନ୍ତି ଏମାନେ। ଏ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ଠାଉ ଡେମ୍ବୁର ଘାଟିର ଦୃଶ୍ୟ। ଶାଳ ଗଛରେ ଫୁଲ ଧରିଲେ ଏଠାକାର ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ପାଳିଥାନ୍ତି ବା ବଙ୍ଗା ପର୍ବ। ପ୍ରକୃତି ରାଣୀଙ୍କଠାରେ ନିଜକୁ ସମର୍ପଣ କରିବା ସହ ଜଙ୍ଗଲରେ ଗଛକୁ ପୂଜା କରିଥାନ୍ତି। ଏହାପରେ ଶାଳ ଗଛର ଫୁଲକୁ ଆଣି ଗାଁ ଦାଣ୍ଡରେ କରିଥାନ୍ତି ପୂଜା। ଆମେ ହେଉଛି ପ୍ରକୃତିର ପୂଜକ, ଆମେ ପ୍ରକୃତିକୁ ବହୁତ ଭଲ ପାଉ ଆଉ ପ୍ରକୃତି ପାଇଁ ହିଁ ଆମେ ଜୀବିତ ଅଛୁ। ତ ସେଥିପାଇଁ ଆମର ସବୁକିଛି, ଯଦି ମାନେ ଫୁଲ ହେଲେ, ନୂଆ ଫୁଲ ହେଲେ ଆମେ ପୂଜା କରିବୁ, ନୂଆ ଫଳ ହେଲେ ଆମେ ପୂଜା କରିକି ଆଗେ ଆମେ ପ୍ରକୃତିକୁ ସମର୍ପଣ କରିକି ଆମେ ତାପରେ ତାହାକୁ ଗ୍ରହଣ କରୁ। ହୋଲି ପରେ ପରେ ଆସୁଥିବା ଚୈତ୍ର ମାସର ପ୍ରଥମ ଦିନରୁ ଏହି ପର୍ବ ଆରମ୍ଭ ହୋଇଥାଏ। ସବୁଜ ବନାନୀରେ ଯେତେବେଳେ ଶାଳ ଗଛରେ ଫୁଲ ଧରି ମୁଣ୍ଡା ସମ୍ପ୍ରଦାୟର ଲୋକେ ଗଛକୁ ଭଗବାନ ମାନି ପୂଜା କରିଥାନ୍ତି। ଆଦିମ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ମୁଣ୍ଡା ଆଦିବାସୀ କହିଥାନ୍ତି। ପଣା ସଂକ୍ରାନ୍ତି ପରେ ଓଡ଼ିଆ ନବବର୍ଷଠାରୁ ମୁଣ୍ଡା ଆଦିବାସୀ ଗଛରୁ ପତ୍ର, ଫୁଲ, ଫଳ ତୋଳିବା ଆରମ୍ଭ କରିଥାନ୍ତି। ଇଏ ହେଉଛି ମୁଣ୍ଡା ସମ୍ପ୍ରଦାୟର ବା ମୁଣ୍ଡା ଜାତିର ଗୋଟେ ସାଂସ୍କୃତିକ ବା ପାରମ୍ପରିକ ପୂଜା। ଯାହା ପୂଜାକୁ ଏଇ ଚୈତ୍ର ମାସ ହୋଲି ପରେ ମାନେ ହୋଲି ପୂର୍ଣ୍ଣିମା ପରଠୁ ଇଏ ଛତୁଆ ସଂକ୍ରାନ୍ତି ପର୍ଯ୍ୟନ୍ତ ପୂଜା କରାଯାଏ। ତା ଛତୁଆ ସଂକ୍ରାନ୍ତି ପରେ ଆଉ ଏ ପୂଜା ହୁଏନି। ତେଣୁ ଏତିକି ଦିନ ଭିତରେ ଯେତେ ମୁଣ୍ଡା ଗାଁ ଅଛି ସବୁ ଗାଁରେ ପୂଜା କରାଯାଏ, ସାମୂହିକ ଭାବରେ ପୂଜା କରାଯାଏ। ଗୋଟିଏ ପଟେ ଜଙ୍ଗଲ ଜନ୍ତୁଙ୍କୁ ଶିକାର କରିବା ଲାଗି ଅନେକ ମାନିଆ ଜଙ୍ଗଲ ପୋଡ଼ି ନଷ୍ଟ କରିଥାନ୍ତି, ହେଲେ ନୀଳଗିରି ଅଞ୍ଚଳର ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ଗଛକୁ ପୂଜା କରିବା ସହିତ ଏହାକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରନ୍ତି। ଏଭଳି ପ୍ରକୃତି ପ୍ରେମୀ ମୁଣ୍ଡା ସମ୍ପ୍ରଦାୟ ଆଦିବାସୀ ସମାଜ ପାଇଁ ଅନନ୍ୟ ଉଦାହରଣ।